নীল জলদ তনু বর্ণ হস্তরে শঙ্খ চক্র চিহ্ন কোটি আদিত্য জিণি তেজ সুন্দর শহে চতুর্ভুজ শ্রীজী মান দশ মূল প্রস্তুতি এবং চকাবিজে নীতি স্নান পূর্ণিমা পরে জ্বরের পডি অসুস্থ মহাপ্রভু অনসর পিটি বিশ্রাম নেও মহাপ্রভুক সুস্থ করা চাল নানা দি গুপ্ত সেবা নীলাদ্রি মহোদয় শাস্ত্র অনুসারে দইতাপতি সেবক মানে মহাপ্রভুঙ্ অনসরকালীন গুপ্ত নীতি সম্পাদন করে ଏକ ବସ୍ତ୍ର ହୋଇ ଅଣସର ବାସଠାରୁ ଦୈନନ୍ଦିନ ଚକଟା ଭୋଇ ଓ ଅନ୍ୟାନ୍ୟ ନୀତି ସମ୍ପାଦନ କରିଥାନ୍ତି ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ବିଭିନ୍ନ ପ୍ରକାର ଚେରମୂଳିରୁ ପ୍ରସ୍ତୁତ ଔଷଧ ଯୋଗାଇ ଦିଆଯାଇଥାଏ ବଡ଼ ଓଡ଼ିଆ ମଠ ଫୁଲୁରି ତେଲ ଯୋଗାଇଥିବା ବେଳେ ଶୁଦ୍ଧ ଶୁଆର ସେବକମାନେ ଅଶୁଅ ଯୋଗାଇ ଦେଇଥାନ୍ତି ଆଷାଢ଼ କୃଷ୍ଣ ଦଶମୀ ତିଥିରେ ବିଧି ମୁତାବକ ଅଣସରରେ ଥିବା ତିନି ଠାକୁର ଚକା ବିଜେ କରିବା ସହ ଶ୍ରୀମନ୍ଦିର ବୈଦ୍ୟ ଦଶମୂଳ ପ୍ରସ୍ତୁତ କରି ଗାରଦରେ ଦାଖଲ କରିବାର ପରମ୍ପରା ରହିଛି ଏକାଦଶୀ ତିଥି ଅର୍ଥାତ୍ ଆଷାଢ଼ କୃଷ୍ଣ ଏକାଦଶୀରେ ଶ୍ରୀମନ୍ଦିରରେ ବୈଦ୍ୟଙ୍କ ପରାମର୍ଶକ୍ରମେ ଶ୍ରୀଅଙ୍ଗର ଉପଚାର କରାଯାଇଥାଏ ଏଥିସହ ଆଷାଢ଼ କୃଷ୍ଣ ଏକାଦଶୀରେ ମହାପ୍ରଭୁଙ୍କ ସର୍ବାଙ୍ଗ ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହୋଇଥାଏ ମହାପ୍ରଭୁ ଆସନ୍ତାକାଲି ରକ୍ତବସ୍ତ୍ର ପରିଧାନ କରିଥାନ୍ତି ପୂର୍ବରୁ ବିନା ତୁଳସୀରେ ଧଳା ଫୁଲରେ ପୂଜା ପାଉଥିବା ମହାପ୍ରଭୁଙ୍କୁ ଆସନ୍ତାକାଲିଠାରୁ ତୁଳସୀ ଲାଗି ହୋଇଥାଏ ଆଷାଢ଼ କୃଷ୍ଣ ଦଶମୀ ତିଥିରେ ପରମ୍ପରା ମୁତାବକ ମହାପ୍ରଭୁଙ୍କ ଚକା ବିଜେ ନୀତି ଅନୁଷ୍ଠିତ ହୋଇଥାଏ ବିଶ୍ରାମ କରୁଥିବା ମହାପ୍ରଭୁ ଆଜି ଚକା ଉପରେ ବିଜେ କରିଥାନ୍ତି ଶ୍ରୀମନ୍ଦିରର ଅନବସର ଗୃହରେ ତିନୋଟି ମୁଗୁନି ପଥରର ଚକା ଅଣସର ପିଣ୍ଡିରେ ରଖାଯାଇ ବିଗ୍ରହମାନଙ୍କୁ ଚକା ଉପରେ ବିଜେ କରାଯାଏ ବିଶ୍ରାମ ଅବସ୍ଥାରୁ ଚକା ଉପରେ ବିଜେ ହେବା ସ୍ଥିତି ଫଳରେ ମହାପ୍ରଭୁଙ୍କର ସୁସ୍ଥତାର ପରିଚୟ ମିଳିଥାଏ चक्का विजे हेबापरे श्रीमंदिर को, को एही दशमूल बा मदक विजे करा जाय थाय प्रभुंक कविराज माने एही औषध को दीर्घ दिन शुद्ध पुत भावरे प्रस्तुत करि थांती आयुर्वेद पद्धति एवं शास्त्र अनुसरण रे एही मौहसधि प्रस्तुत करा जाय थाय একাদশী তিথি অসুস্থ শ্রীবিগ্রহ মানুষ দশমূল মদক লাগি করবার পরম্পরা বা বিধি রয়েছে শ্রীমন্দির বৈদ্য মান্যতা প্রাপ্ত কবিরাজ সেবক মানে পুরুষানুক্রমে প্রভুঙ্ মৌষধি প্রস্তুতি সেবায় নিয়োজিত অতি হবিষান্ন ব্রত পাালিপূত চিত্তরে নিষ্ঠার সহ এই ঔষধ প্রস্তুত করা যাই থাকে ମହାପ୍ରଭୁଙ୍କ ଏହି ମୌଷଧିରେ ତିନି କିଲୋରୁ ଅଧିକ ଚେରମୂଳି ବ୍ୟବହୃତ ହୋଇଥାଏ ବିଭିନ୍ନ ସ୍ଥାନରୁ ଏହି ଦୁର୍ଲଭ ଚେରମୂଳିକୁ ବୈଦ୍ୟମାନେ ସଂଗ୍ରହ କରିଥାନ୍ତି ଧନ୍ୱନ୍ତରୀ ଆୟୁର୍ବେଦ ଶାସ୍ତ୍ର ଆଧାରରେ ଏହି ମଦକ ପ୍ରସ୍ତୁତ ହୋଇଥାଏ ଆଷାଢ଼ କୃଷ୍ଣ ଦଶମୀ ବା ଅଣସର ଦଶମୀ ତିଥିରେ ଶ୍ରୀଜୀଉମାନଙ୍କ ଦଶମୂଳ ମୋଦକ ପ୍ରସ୍ତୁତ ହୋଇସାରିବା ପରେ ଚକା ବିଜେ ହେବେ ଶ୍ରୀ ମହାପ୍ରଭୁ ଆୟୁର୍ବେଦୀୟ ପଦ୍ଧତି ଏବଂ ଶାସ୍ତ୍ର ଅନୁସାରେ ଶ୍ରୀଜୀଉମାନଙ୍କ ନିମନ୍ତେ ଦଶମୂଳ ମୋଦକ ପ୍ରସ୍ତୁତ ହୋଇଥାଏ ଏହା ଏକାଦଶୀ ଦିନ ଶ୍ରୀଜୀଉମାନଙ୍କ ପାଖେ ସମର୍ପଣ ହୋଇଥାଏ ଶ୍ରୀମନ୍ଦିରର ରାଜବୈଦ୍ୟ ସେବକମାନେ ପୁରୁଷାନୁକ୍ରମେ ମହାପ୍ରଭୁଙ୍କ ଏହି ସେବା କରିଥାନ୍ତି ଏହି ମୌଷଧି ପ୍ରସ୍ତୁତି ନିମନ୍ତେ ଶାଳପନ୍ନି ଗମ୍ଭାରୀ ଫଣଫଣା କୃଷ୍ଣପନ୍ନି ଅଗବଥୁ ବେଲ ଅଙ୍କରାନ୍ତି ଗୋଖରା ଲବଙ୍ଗିକୋଳି ନବାଙ୍କୁ ପ୍ରଥମେ ଶୁଖାଯାଇଥାଏ ପରେ ଏହାକୁ କୁଟାଯାଇ ଗୁଣ୍ଡ କରାଯାଇଥାଏ ଏହି ଗୁଣ୍ଡକୁ ଗାମୁଛାରେ ଛାଣି ନୂତନ କାଠ ଚୁଲିରେ କଡ଼େଇ ବସାଯାଇ ଶୁଆ ଶର୍କରା ସର ମହୁ ଘିଅ ଆଦି ପକାଯାଇ ଏହାକୁ ପାଗ କରାଯାଏ ପାଗ ପରେ ଏହାକୁ କଦଳୀପତ୍ର ଉପରେ ରଖି ଥଣ୍ଡା କରାଯାଇଥାଏ ଥଣ୍ଡା ହେଲା ପରେ ଏହାକୁ ଗୋଲାକାର ମଦକ କରି ତିନି ଗୋଟି କୁଡ଼ୁଆରେ ରଖାଯାଇଥାଏ ଏହା ଉପରେ କର୍ପୂର ଦେଇ তালপত্ৰ ভগৰে ৰখি শ্ৰীমন্দি গাৰদৰে দাখল কৰা যায় জড়ি বুটিৰে প্ৰস্তুত মদক বা ঔষধৰে অসচৰ পিণ্ডিৰে ঠাকুৰ মানৰ উপচাৰ কৰা যায় একাদশী দিন মদক লাগি হোৱা প্ৰথম কৰি অসৰৰে থকা মহভু তুসী লাগি কৰা যায় মহভু চন্দন লাগি সৈতে নাখু লাগি কৰা যায় ଏଥିପୂର୍ବରୁ ଠାକୁରମାନଙ୍କୁ ଫୁଲୁରି ତେଲ ଲାଗି ହୋଇସାରିଛି ଦଶମୂଳ ଲାଗି ହେବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାନ୍ତି ନୀଳାଦ୍ରି ମହୋଦୟ ଶାସ୍ତ୍ରରେ ମହାପ୍ରଭୁଙ୍କ ଅଣସର କାଳୀନ ଗୋପନ ସେବା ସମ୍ପର୍କରେ ରହିଥିବା ମାର୍ଗଦର୍ଶକ ମୁତାବକ ବିଶ୍ୱାବଶୁ ତଥା ବିଦ୍ୟାପତି ବଂଶଧରମାନେ ଶ୍ରୀଅଙ୍ଗ ସେବାରେ ଲାଗିଥାନ୍ତି এই সেবা বিভিন্ন প্রকারর চেমূলি প্রস্তুত ঔষধ প্রস্তুত করা সেমধ্য গুরুত্বপূর্ণ হচ্ছে বড় ওড়িয়া মঠর আসি বা তেল এবং শুদ্ধ শুয়ার সেবক মানে যোগাই বা বা খি আয়ুর্বেদ শাস্ত্র উপরে কী ভরসা করতে মহাপ্রভু ସ୍ନାନ ପୂର୍ଣ୍ଣମୀ ଦିନ ସର୍ବାଙ୍ଗ ସ୍ନାନ ପରେ ଅସୁସ୍ଥ ହୋଇ ପଡ଼ିଥିବା ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ଲାଗି ଦଶମୂଳ ମୌଷଧି ଲାଗି କରାଯାଏ ପବିତ୍ର ଏକାଦଶୀ ତିଥି ଅବସରରେ ବିଳମ୍ବିତ ରାତ୍ରିରେ ଶ୍ରୀମନ୍ଦିର ବୈଦ୍ୟଙ୍କ ପରାମର୍ଶକ୍ରମେ ପତି ମହାପାତ୍ର ସେବକ ଏହାକୁ ଲାଗି କରିଥାନ୍ତି এই মৌষষধি শ্ৰী অংগংগৰে উপচাৰ কৰা জ্বৰৰে কম্পুব্ৰভু সম্পূৰ্ণ সুস্থ হৈ থাকে এতিসহিত মাপ্ৰভুাংগ চন্দন লাগি নীতি অনুষ্ঠিত হৈ থাকে শ্ৰীজী মানে ৰক্তবস্ত্ৰ পৰিধান কৰি থাকি মাপ্ৰভু তুসী লাগি হৈ থাকে দৈতা পতিৱক উদ্যম ক্ৰমে মাপ্ৰভু ক্ৰমশ সুস্থ হৈ উঠা পূৰ্বা মঠ ফুলী তেল যোগাই দিয়া যা মাপ্ৰভুঠাই লাগি কৰা যায় সেইভাৱ শুদ্ধ চুৱাৰ সেৱক মহাপ্ৰভু ঔষধ যোগাই দিয়া এই ক্ৰমৰে মাপ্ৰভু চকা বিজে হেবৰে সুস্থ হে থকা লক্ষণ প্ৰকাশ পাই ଏବଂ ପ୍ରଭୁଙ୍କ କବିରାଜ ତୁରନ୍ତ ଶ୍ରୀମନ୍ଦିରକୁ ଦଶମୂଳ ବା ମଦକ ବିଜେ କରିଥାନ୍ତି ଆଷାଢ଼ କୃଷ୍ଣ ଦଶମୀ ତିଥିରେ ଶ୍ରୀମନ୍ଦିରର ଅନବସର ଗୃହରେ ତିନୋଟି ମୁଗୁନି ପଥରର ଚକା ଅଣସର ପିଣ୍ଡିରେ ରଖାଯାଇ ବିଗ୍ରହଙ୍କୁ ଏକ ଚକା ଉପରେ ବିଜେ କରାଯାଏ ପାରମ୍ପରିକ ରୀତିମତେ ଦଶମୀ ତିଥିରେ ଶ୍ରୀବିଗ୍ରହମାନଙ୍କୁ ଆରୋଗ୍ୟ ହେବା ନିମନ୍ତେ ରାଜବୈଦ୍ୟଙ୍କ ପ୍ରସ୍ତୁତ ଦଶମୂଳ ମଦକ ସେବନ କରିବାକୁ ଦିଆଯାଇଥାଏ ରାଜବୈଦ୍ୟମାନେ ପ୍ରସ୍ତୁତ କରିଥିବା ଦଶମୂଳ ମଦକକୁ ପତି ମହାପାତ୍ର ସେବକ ଠାକୁରମାନଙ୍କୁ ଭୋଗ କରିବା ପରେ ଅଣସର ଘରେ ଶୋଇ ରହିଥିବା ଶ୍ରୀଜୀଉମାନେ ଉଠି ଚକା ଉପରକୁ ବିଜେ କରିଥାନ୍ତି ଦାରୁପୀ ଜଗନ୍ନାଥ ପଟ୍ଟେ ବିଶ୍ରମ୍ୟ ଚ ପ୍ରଭୁ ତେବେ ଆଷାଢ଼ କୃଷ୍ଣ ଦଶମୀ ବା ଅଣସର ଦଶମୀ ବା ଶ୍ରୀଜୀଉମାନଙ୍କ ଦଶମୂଳ ପ୍ରସ୍ତୁତି ଓ ଚକା ବିଜେ ନୀତିର ପାବନ ଅବସରରେ ଶ୍ରୀଜୀଉମାନଙ୍କ ସୁସ୍ଥତା ନିମନ୍ତେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଦଶମୂଳ ମଦକର দিব্য দুৰ্লভ দৃশ্যক আমি মানে আগকু ভিডিঅ' মাধ্যমেৰে দৰ্শন কৰি নেবা চল